ଆପଣ କଲେକ୍ଟର ବାବୁ ବହୁତ ଥଣ୍ଡାଳିଆ ମଣିଷ, ସେଇଥିପାଇଁ ଆପଣଙ୍କ ଥଣ୍ଡା ପସନ୍ଦ। କଲେକ୍ଟର ବାବୁ ଆପଣ ଗୋଟେ ବହୁତ ଗରମ ମିଜାଜିଆ ମଣିଷ, ଯେତେବେଳେ ଦେଖିବ ଗୋଟେ ରାଗ, ସେଥିପାଇଁ ରୁମ୍ ସାରା ଗରମ ପବନ ବହୁଛି। ଏ ଡ୍ରାମା କହିଲେ ମୋତେ ରାତି ସାରା ଶୋଇବାକୁ ଦେବନି। କାଲି ମୁଁ ଏ ସକ୍ସକୁ ଜମା ବି ଖୋଲିବିନି କଲେକ୍ଟର ବାବୁ, ଏତେ ମନରେ ଆପଣ ମୋତେ ସକ୍ସ ପିନ୍ଧାଇଛନ୍ତି, ମୁଁ ତାକୁ ଖୋଲିଦେବି କେମିତି। ତିତ୍ଲି ଆଜି ସନ୍ଧ୍ୟା 7:30।